କିଛି ନାହିଁ ମୁଁ ଉପରକୁ ପଳେଇ ଆସିଥିଲି ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ସାର ସାର ଭିତର କିଛି ନାହିଁ ମୁଁ ଡେଇଁ କାହିଁକି ଯିବି ମୁଁ ଛାତ ଉପରେ ଥିଲି ମୁଁ ଏବେ ଘରକୁ ଆସିକି ନିଜେ ସରାଉଣ୍ଡିଂ ନାହିଁ କିଛି ଇମ୍ପୋର୍ଟେଡ୍ ଜିନିଷ ନାହିଁ ଗୋଟେ ବି ଚାଲୁନାହାନ୍ତି କେଉଁ ଟଙ୍କା କ'ଣ କମାଇଛି ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର କେଉଁଠି କାହିଁ ଚାଲିଲେ ଦେଖିବା ଗୋଟିଏ କୋଟି କିଛି ନାହିଁ ଆପଣ ଚାଲନ୍ତୁ ଦେଖିବେ ସବୁ ଅଟୋ ଯେ ଡକ୍ୟୁମେଣ୍ଟ ଅଛି ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 lakhs କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ନା ନା ମୁଁ କାହାକୁ ଦେଖିନି ପଚାରୁନାହାନ୍ତି ଆମର ପଡୋଶୀ ପଡୋଶୀ ଘରେ ରୁହନ୍ତି କି ଆପଣ ନାଇଁ ମୁଁ କାଇଁ ରହିବି ଏପଟ ଘରୁ କେତେଟା ବେଳେ ଆସିଲେ ମୁଁ ସକାଳେ ଆସିଲି।